ମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଆମେ ଯାଉଛୁ ଆମ ଗାଁକୁ। ଆଉ ଏଇଟା ହେଉଛି ବିଶ୍ୱନାଥ ମୁଣ୍ଡିଆ। ଏଇଗୁଡ଼ାକ ବିଶ୍ୱନାଥ ମୁଣ୍ଡିଆ। ଆମେ ଆଜି ଆମ ଶାଳି ଘରୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ତାଙ୍କ ଘରୁ ବାହାରି ଗଲୁ। ଆମ ରେଖା ବି ଠିଆ ହେଇଛି ଏଠି, ତାଙ୍କ ରୋଡ଼ରେ ଠିଆ ହେଇଛି। ସିଏ ବି ଯିବ, ଆମେ ଘରକୁ ବର୍ତ୍ତମାନ ଯିବୁ। ଆଉ ସାଙ୍ଗମାନେ ମୁଁ କାଲି ବ୍ଲଗ୍ ଭିଡ଼ିଓ ପକେଇନି, ଆଜି କରିବା ହେଉଛି ଯେ ବର୍ତ୍ତମାନ ପାଇଁ ମୁଁ ତ କାଲି ତାଙ୍କ ଗୋଟେ ବାହାରିଲୁ, ଆମେ ଘରକୁ ଯିବୁ। ଯିବା ହଉ ତ ହେଇଛି। ବର୍ତ୍ତମାନ ରହିଲୁ ଆମେ। ଜୟ ଜଗନ୍ନାଥ। 2ଟା ପରେ ହେଇଲାଣି। ଆଉ ଦ୍ୱିପହର ଖାଇବାଟା ହେଉଛି ଆଳୁ ଚକଟା, ସାଧା ଡାଲି, ଆଉ ଏଇଟା ତ ଗରମ ଭାତ, ଘିଅ ବି ଟିକେ ପଡ଼ିଛି। ଆଜି ଖାଇବାଟା ଦେଖିବା କେମିତି ଆଜି ହେଇଛି ଖାଇବାଟା। ସାଧା ଡାଲି ଟିକେ ଆଣିବା, ଖାଇବାଟା ଆଜି ଦେଖିବା। ଆଜି ଆମର ସବୁ ସାଧା ଆଜି। ଆଉ ଘିଅଟା ଯେ ପଡ଼ିଛି ପୁରା ରେଡ଼ି। ଆଉ ମୋବାଇଲ ହେଇଛି। ଆଉ ସାଙ୍ଗମାନେ ଆପଣମାନେ କ'ଣ ଖାଇଲେ ଦ୍ୱିପହରେ ମୋତେ କମେଣ୍ଟ କରିବେ। ଆଉ ରହୁଛି।